ବିଲିଭ ମି ବାପା, ଏଇଟି ଗୋଟେ ଝିଅଟେ ଥିଲା। ଡାହାଣୀ କବଳରୁ କଣ ବଞ୍ଚିବାର କିଛି ଉପାୟ ନାହିଁ? ଉପାୟ ଅଛି। ଗୋଟେ ହରର ଥ୍ରିଲର ମିଷ୍ଟ୍ରି ସସ୍ପେନ୍ସ ଏ ସବୁ ହେଇକି ଅଛି, ଆଉ ମୋ କ୍ୟାରେକ୍ଟରଟା ବି ସେତିକି ଡିଫରେଣ୍ଟ। ତ ଥ୍ରୁ ଆଉଟ୍ ଦ ଫିଲ୍ମ ସେ ନର୍ଭସନେସ୍ଟା ଅଛି କି ହଁ ଏଇ ଟାଇପ୍ର ଫିଲ୍ମ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଅଡିଏନ୍ସ ମାନଙ୍କୁ କ'ଣ ଫିଲ୍ ହବ, ମୁଁ ବି କେମିତି ନିଜକୁ ଦେଖିବି ସେଇ କ୍ୟାରେକ୍ଟରରେ, ସେଇଟା ଥ୍ରୁ ଆଉଟ୍ ଦ ଫିଲ୍ମ ରହିଛି। ଆଜିର ଅତିଥି ଅଭିନେତ୍ରୀ ଶୀତଲ ପାତ୍ର, ଦେଖନ୍ତୁ ଜୁଲାଇ 25 ତାରିଖ ମଙ୍ଗଳବାର ସକାଳ 8:30। Handcrafting blessings since 1936। Kimji।